ଏଇଟା ହଉଛେ ରାତିର ବେଲ୍ ଯେନ୍ଟାକି 7:30 ହେଇଯାଇଥିଲା ନା ଅର୍ ହେପି ନିପି ନ ପଢ଼ୁଥିଲେ ତ ହେପିଟା ଅଛେ ନିପି ସେ ଭାଞ୍ଜି ସାଙ୍ଗେ ବାହାର ଆଡ଼େ ଯାଇଛନ୍ ବାହାର ଆଡ଼େ ବେଲେ ନେଇକେ ଏଇଟା ଗ୍ରିଲ୍ ଆନ୍ଲେ ବେଲେ କେଁ ତୁ ଆନିଛନ୍ ବୋଲିକିରି ହେପି ନିପି ବାହାର ଆଡ଼େ ଦେଖି ଯାଇଛନ୍ ତିନିଟା ଝରକା କି ନେଇକେ ତିନିଟା ଆନିଛନ୍ ଝରକାର ଲାଗି ମନା ହେଇଛି ଆଉ ରାତିଟା ଆମେ ଭିଡ଼ିଓ କିଛି ନାଇଁ କରି ଡାଇରେକ୍ଟ ଆପଣମାନଙ୍କର ସେ ମୁଇଁ ସକାଳୁ କଥା ଲାଗୁଛେ ଆଉ ଦେଖିପାରୁଥିବେ ପୁରା ବହୁତ ଅନ୍ଧାର ହେଇଗଲାନ ଆଉ ଇଟା ହଉଛେ ଦେଖୁନ୍ ସକାଲ୍ ବେଲର୍ ଭିଡ଼ିଓ ଏ ଆଉ ଇଟା ଯେନ୍ ରେକ୍ଟା ଥୁଆ ହେଇଛେ ଆପଣମାନେ ଦେଖିପାରୁଥିବେ ତ ଘରର ତଲର୍ କାମ ଷ୍ଟାର୍ଟ କରିବେ ଏତ୍ କର ବେଲେ ନେଇକେ ଇଟା ସବୁ ଉପରକେ ନେବାରେ ଯେତ୍କି ବି ସାମାନ ଅଛି ଆଉ ନେଇକେ ଆପଣମାନଙ୍କୁ ଆଗର ବ୍ଲଗ୍ରେ କହିଥିଲି ଯେ କି ସକାଳର ସବୁ କାମଟା ମା କରସନ୍ ବୋଲିକରି ଆଉ ଇଟା ଦେଖୁନ୍ ଭାତ ରାନ୍ଧି ରୁନ୍ଧା ନେଲିନ ମୁଇଁ ଇଟା ଆମେ ଯେନ୍ ରୁମ୍ରେ ରହେସୁଁ ନେଇକେ ଇଟା ସେ ଭିତରେ ଭାତୁନ୍କେ ରଖିଛେଁ ପୁରା କେନ୍ତା ଲାଗିଗଲାନ ଆଜି ପୁରା ଅଧା ହେଇଗଲିନ ଆଉ ତାର୍ ମାନେ ନେଇକେ ଗହଦି ଯାଇଥିଲା ନ ବର୍ଷା ନାଇଁ ହଉଥାଇ ନା ବେଲେ ସେଥିର୍ଲାଗି ଆଉ ବ୍ରସ୍ ବି ମୁଇଁ ନୁହେଁ କର୍ବାର୍ ତେଲ୍ ଟାଇମ୍ ହେଇଯାଇଥିଲା ନ 8 ବଜି ଯାଇଥିଲା ନ ହେଲେ ବ୍ରସ୍ ନାଇଁ କରିଥାଇ ତେଲ୍ ଆଉ ମୁଇଁ ଆପଣମାନଙ୍କୁ କହିଥିଲି ଆଗର ବ୍ଲଗ୍ରେ ନେଇକେ ମା ସକାଳ ବେଲିର କାମ ବେଲେ କିନି ଝାଡ଼ୁ ଝୁଡ଼ାଟା ସବୁଆଡ଼କେ ଲଗେଇ ଦେସନ୍ ବେରାଡ଼କେ ଗାଁ ଖୁଇଲ ଆଡ଼କେ ଘରଟା କର୍ସି ମୁଇଁ ଗାଁ ଖୁଇଲ ଆଡ଼ ବେରାଡ଼ ବନ୍ଧେଇ ଦେସନ୍ ବେଲେ ନେଇକେ ଭଲ୍ ନାଇଁ ଲାଗ୍ବାର୍ ତାହାକୁ ଜ୍ୱର ହେଇଯାଉଛେ କେତେ ନିଟେ ଜ୍ୱର ଉଠି ନା ପାର୍ଲି ରାତି ନେଇକେ ପୁରା ମୋତେ ତ କେନ୍ତା ଲାଗିଥିଲା ନ ପୁରା ତାର୍ ମାନେ ନେଇକେ ଏନ୍ତା ଜ୍ୱର ହେସି ଯେ ଜଣେ ଜଣେକେ ନେଇକା ଏହା ନିକା ସମସ୍ତଙ୍କୁ ହେଉଛି ଜ୍ୱର ମାନେ ପୁରା ଏନ୍ତା ଜ୍ୱର ମାନେ ହେଉଛି ଯେ ପୁରା ଖଟୁ ପଡ଼ିନେଲେ ନେଇକେ ଉଠବାର ନେ ଉଠ ସେମାନେ ମାନେ ଆଉ ଯାହାର ଘରକେ ବି ଜ୍ୱର ମାନେ ଢୁକୁଛେ ନେଇକେ ପୁରା ସମସ୍ତଙ୍କୁ ପ୍ରାୟ ଘର ଯାଇକିରି ହେଇଯାଉଛେ ଜ୍ୱର ତ ମା ବାପା ଦୁହି ଜଣଙ୍କୁ ଭଲ୍ ନାଇଁ ଲାଗ୍ବା ତ ନେ ଉଠି ପାରିଲି ସକାଳୁ ବେଲେ ନେଇକେ ମୁଇଁ ସବୁଆଡ଼େ ଝାଡ଼ୁ ପୋଛା କଲା ବେଲେ ନେଇକେ ବହୁତ ଲେଟ୍ ହେଇଯାଇଥିଲା ନ ଆଉ ପୁରା ଅଧା ବି ହେଇଯାଇଥିଲି ନ ଆଉ ବର୍ଷା ନାଇଁ ହଉଥେ ଆଉ ଇଟା ତ ଦିନେ ଦୁଇ ଦିନ ହେଉଛେ ବର୍ଷା ହେଉଛେ ଏକସ କଟି ପୁରା ଆଉ ହେଇଦିନ ବର୍ଷା ନାଇଁ ହଉଥେ ଖରା ଟିକେ ଟିକେ କରୁଥିଲା ଗହଦିଆ ପୁରା କେନ୍ତା ଲାଗି ଯାଇଥିଲା ନ ପୁରା ସବୁ କାମ କରିକରି ଯେନ୍ଟାକି ଟିକେ ବି ଉସରେଇ ନେଲେ ନେଇକେ ବହୁତ କାମ ହେ ବେଲେ ସେଥିର୍ଲାଗି କିନି କଥା ହେଇ ପଡ଼ିଥିଲି ଆଉ ଏଇଟା ଦେଖୁନ୍ ଆଜ୍ଞା କହୁଛନ୍ ସବୁ କେଇଟା ଅଲଗା ଏହାଦେ ଝରକା ମାନେ ଇଏ କରିବି ବୋଇଲି ତ ଝରକା ମାନେ ଆଘର କାନ୍ଥି ମାନେ ଥିଲା ବେଲେ ନିକି ଆମେ ଝରକା ନେ ଛାଣିକି ହେନିନ ବେଲେ କିନି ଯୁଡ଼େ ଝରକା ଫଟା ଲାଗ୍ବା ତ ସେଥିର୍ଲାଗି ଏଇଟା ମାନେ ଅଲଗା ଯେ କିଚେନ୍ ଘରନୁ ଝରକାଟେ ଇଏ କର୍ମା ବୋଇଲେ ବେଲେ ହଁ ବୋଇଲି ଏଇଟା ସବୁ ଯୁଗରଉଛୁଁ ସେ ଟପ୍ ନେଇକି ପେନ୍ ଯେନ୍ ରଖ୍ସୁଁ ହେଇ ଟପ୍ରେ ଯୁଗରଉଛୁଁ ଏଇଟା ଆଉ ଯୁଗରେ ସେଲୁ ଇଟା ନେମୁ ଆମେ ଉପରକେ ଉପର କମ୍ପ୍ଲିଟ୍ ହେଇଗଲା କମ୍ପ୍ଲିଟ୍ ବେଲେ ନେଇକେ ପ୍ଲାଷ୍ଟର୍ ନା ମାନି ଜଷ୍ଟ ଇଟା ତ ଆପଣମାନେ ଦେଖିଛନ୍ ସବୁଦିନ ବ୍ଲଗ୍ ବନାଉଥିଲି ଉପରେ ତ ଇଟା ଯେତେ ଲେଖା ଉଠିଥିଲା ନେକା ଫେରି 6 ଚାପ୍ 7 ଚାପ୍ ଲେଖା ଦେଇ ନେଇଛନ୍ ଆଉ ତାର୍ ପରେ ଆଡ଼ବେଷ୍ଟର୍କେ ଛେ ଦେଇଛନ୍ ଯେନ୍ଟାକି ରାନ୍ଧି ବନ୍ବା ଟିକେ ଖାଲି ରହି ବସି ବନ୍ବା ହେନ୍ତା ବୋଲିକରି ଆଉ ଫେର୍ ତଲ୍ କମ୍ପ୍ଲିଟ୍ ହେଲେ ନିକେ ତଲ୍କେ ଫେର୍ କିଚେନ୍ ଘରଟା ଉତରେଇ ଆନ୍ମା କିଚେନ୍ ଘରଟା ନିକେ କିଚେନ୍ ସାମାନ ସବୁ ତ ଇଟା ଉପରକେ ସବୁକେ ଚଢ଼େଇ ନେଉଛୁଁ ଗୁଟେ ଗୁଟେ କରି କେତେ ଦୁହାରିମା ବୋଲିକରି ନେଇକେ ହେଟା ଟପ୍ରେ ସବୁ ଡବା ମାନେ ନେଇକେ ସବୁ ତ କୁଟକୁଟି ଡବା ମାନେ ଥିସି ରନ୍ଧା ଘରଟା ବେଲେ ହେଟା ଟପ୍ରେ ଯୁଗରେ ନେଇଛୁଁ ଦୁଇଥର କରି ହେଲା ଇଟା ପହେଲା ଥର ନେଉଛୁଁ ଆଉ ନେଇକରି ଫେର୍ ସେନ ଥୋଇ ନେମି ଆଉ ଘର ଦ୍ୱାର ନୁହେଁ ସଫା କରା ହୁଏ ଯେନ୍ଟାକି ନେଇକେ ସିମେଣ୍ଟ ବେଲ୍ ବୁଲା ଯେନ୍ ପଡ଼ିଥିସି କେଁ ହଁ ସଫା ବେଲେ ନେଇକେ ଆଜ୍ଞା ବନ୍ଧେଇ ବୁନ୍ଧା ନେଇଛନ୍ ସବୁଆଡ଼କେ ଆଇଟା ନିନିମାନେ ବି ବନ୍ଧେଇ ଦେଇଛନ୍ ତିନି ବାବଜି ସଫା କରୁଥିଲି ଆଉ ମୁଇଁ ତଲର କାମ କରୁଥିଲି ଆଉ ଏଇଟା ଘରକେ ନେଇକରି ନ ଉଲ୍ଦି ନେଇଥିମି ସବୁ ଆଉ ଠିକ୍ ଅଛି ଆପଣମାନେ ଦେଖୁନ୍ ଡବା ମାନେ ସବୁ ଦୁହାରି ଆଣିଲୁ ଆଉ ତାପରେ ନେଇକେ ସେ ରେଗ୍ ନେଇକେ କାଠଟା ଯେନ୍ ବି ଥିଲା ହେଟାକେ ବି ଆନି ଆଇଲୁ ମୁଇଁ ନା ଆନି ଆଜ୍ଞା ଆଉ ସେ କାକା ଜଣେ କରି ଆଣିଲି
ଆଉ ଆଣିକି ଥୁଇନେଇଥିଲି ଆଉ ସବୁ ବାହାରେ ଥୁଇନେଇଥିଲି, ଯେତିକି ଭିତରେ ରଖିଥିଲି ସବୁ ବାହାରେ ଥୁଇନେଇଥିଲି। କାଁ କରି ବୋଲେ ଏଇଟା କି ଧୁଆ ଧୁଇ ପୁଛା ପୁଛି ଟିକେ କରବାଟି ବୋଲି କରି ଆଉ ଗ୍ୟାସ୍କେ ବି ଚଢ଼େଇ ଆଣିଥିଲୁ, ତ ଏଇଟା ଗ୍ୟାସ୍କେ ବି ଏକ ସେ ଧୁଆ ପୁଛା କରି ନେସି, ଯେହେତୁ ରାନ୍ଧି ନ ନେଇ କାଁ ସେ ମହୁ କାଁକଡ଼ା ଟିକେ ଝିଟିବେ ନେଇ କାଁ ପଞ୍ଚାମୃତ କରିକିରି କାଁ ଟିକେ କରସନ୍ ନ ଏଇଟା ଝିଟିବେ ବେଲେ ସବୁଆଡ଼େ ପେନ୍ ଟିକେ ବେଲେ ହେଥିଲେ ଗ୍ୟାସ୍କେ ବି ସଫା କରିନେସି, ଆହୁରି ଘର ବି ଧୋଇବାରେ ବେଲେ ସେଥିରେ ଧୋଇ ନେସି କି ସାର୍ ସଫା ହେଇଯିବା ସବୁ ବୋଇଲି। ଆଉ ଏଇଟା ନିକେ ଗାଧି କରି ଆଇଲି ଆଉ ଧୋଇଛେ, ଗାଧି କରି ଆଇଲି ପେନ୍ ଜୁରି ଆଣିଲି ଆଉ ତାପରେ ଏଇଟାକେ ଧୋଇ ନେଉଛେ। ଆଉ ଦେଖୁନ୍ ଗ୍ୟାସ୍ ଧୋଇ ଧୁଆ ନେଲି, ଆଉ ନିକେ ହେ ତାର ସେ ଚୁଲ୍ହା ମାନେ ଯେନ୍ଥିଲା ନିକେ ହେଟାକେ ନିପି ମୁଇଁ ଧୋଇମି ବୋଇଲା, ସିଏ ହେପି ନିପି ଆମର୍ ନିକେ ନେ ମାନୁନ୍, ଯେତେ କହିଲେ ବି ନିଜେ କେନ୍ କାମ କରୁଥିବ ନିକେ ସେ ନେ ମାନନ୍ ବେଲେ ମୁଇଁ ଲାସ୍କେ ରାଗ ହେସି ଆଉ ତୁ ଯେନ୍ତା କରୁଛୁ କର ବୋଲସି, ହାପ୍ସି ନେସି ତାର ଆଗରେ ସବୁକେ ଉପଲାସି ବେ ସେଟାକେ ବି ଥୁଇବା ଧୁଇମି ବେଲେ ବିଲକୁଲ ନା ବନି ଯେ ଆଣା କର୍ମି ମୁଇଁ ନିଜେ ବୋଲେ ନିକେ ବିଲକୁଲ ବି ନା ବନି ତାଙ୍କର ଆଗରେ, ତ ହେଟାକେ ଧୁଇ ଧୁଆ ନେଇକରି ହେତ୍କି ନିଏ ଧୁଇକରି ନିଜା ପଲା ହେଆ ବୋଲଛେ ତାହାକେ ବୋଲିକି ସେ ନେଇ ନୂଆକରି ଯାଉଛେ ଏଇଟା ଧୁଇ ନେଉଛେ ବୋଲେ ତୁଇ ଧର ବୋଲଛେ ଯେ ଧରୁଛେ। ଆଉ ଏଇଟାକେ ଧୁଆ ଧୁଇ ଟିକେ କରସୁଁ ଆଉ ମୁଇଁ ମ୍ୟୁଜିକ୍ ଦେଉଛେ ଆପଣମାନେ ଏନ୍ଜୟ କରୁନ୍। ତାର୍ପରେ ନେଇକେ ଏଇଟା ସେ ରେଗ୍ ବି ତାର୍ମାନେ ସବୁ ପୁରା ଅସ୍କଟି ଥିଲା ଗୁଁ ଧୁଇଲ ବେଲ୍ ପଡ଼ିକରି, ଆଉ ସେଟାକେ ପହିଲାରୁ ଝାରି ଦେଲି ଝାଡ଼ୁରେ ଟିକେ ସବୁଆଡ଼େ ସଫା କରି ଝାରି ଦେଲି, ତାପରେ ଶୁଖା କପଡ଼ାରେ ଝାରି କରି ନେଇକେ ଉଦା କପଡ଼ାରେ ଟିକେ ପୁଛି ପୁଛା ନେଉଛେ ଏଇଟା, ଆଉ ଏଇଟା ପୁଛି ପୁଛା ନେମି ଆଉ ନେଇକେ ଏସ୍ ତ ଅଲଗା ଦିନ ହେଇଗଲାନ, ଏଇଟା ଯେନ୍ ଦିନେ ଚଢ଼େଇଥିଲୁ ନେଇକେ ସେଦିନେ ନେଇକେ ଆଉ ଭିତରକେ ଇଏ କରି ନା ପାରିଲୁନ, ଅଲଗା ଦିନେ ଥୁଇମାନ ବୋଇଲୁ ପେନ୍ ତାପରେ ବର୍ଷି ନେଲା ଯେ ବର୍ଷି ନେଲା ଯେତେ ତେତେ ଉପରେ ବି ହେଲା କି, ତ ଏଇଟା କି ଧୁଇ ଧୁଆ ନେସି ଟିକେ ବୋଇଲି ଆଉ ଧୁଇ ନେମି। ଖରା କରୁଛି ଆପଣମାନେ ଦେଖିପାରୁଥିବେ ଖରାରେ ଶୁଖେଇ ନେମି ଜଲ୍ଦି ଗଲା ଶୁଖିଯିବା, ଆଉ ଗଛରେ ନେଇକେ ଏନ୍ତା କାଠର ସାମାନରେ ଯଦି ପେନ୍ ଟିକେ ଜ୍ୟାଦା ଟାଇମ୍ ଯାଇକି ରହିଯିବା ବୋଲେ ଫୁଲି ଯାଏସି, ତ ସେଥିରେ ସାଙ୍ଗେ ସାଙ୍ଗେ ଧୋଇ କରି ନେଇକି ପୋଛି କରି ଫେରେ ଖରା ଥୁଇ ନେମି ବୋଲିକି ଏଇଟା ଧୁଇ ପୋଛି ଟିକେ ନେଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଉ ଘର ଦ୍ୱାର ସଫା କରିଦେଲି ଆଉ ଇନ ରାନ୍ଧବାର ଷ୍ଟାର୍ଟ କରିଦେଲି ନ ଦେଖୁନ୍, ଇନ ତାର ମାନେ ଗଙ୍ଗା ଜଲ ମହୁ କାଁଡ଼ା କରି ଇଏ କରି କରି ଜିତି ଦେଲି ଟିକେ, ଆଉ କିଛି ନୁହେଁ କରା ହୁଏ ଦେଖୁନ୍, ଜଷ୍ଟ ଖାଲି ଆଡ଼ବେଷ୍ଟର ଟିକେ ଛିଆ ହେଇଛି, ତ ରାନ୍ଧାଲି ତଲର କାମ ଷ୍ଟାର୍ଟ ହେବା ତଲେ ପ୍ଲାଷ୍ଟର, ତ ସେଥିର୍ଲାଗି ଉପରେ ରାନ୍ଧାଲି ବୋଲିକରି ଆଡ଼ବେଷ୍ଟର ଟିକେ ଛିଆ ହେଇଛି, ଆଉ ଗୋଟେ ବକ୍ସା ମେଲା କରା ହେଇଛି ସେଟା ହେପିନି ପି ପଢ଼ାପଢ଼ି କରିବେ, ବର୍ଷା ବର୍ଷି ହେଲେ ତଲେ ତ କାମ ହେଲେ ବିଲକୁଲ ପଢ଼ି ନା ପାରନ୍ ତଲେ, ତ ସେଥିର୍ଲାଗି ଆର ବଖା ତୁ ପଢ଼ାପଢ଼ି କରିବେ ଟିକେ ବୋଲିକରି ସେଟା ବି ଦୁଇଟା ବଖା କରାଯାଇଛି, ସେଟା ବଡ଼ଟା ଟିକେ ଏଇଟା ଛୋଟ ଟିକେ ଛଟକି ଯାଉଛେ କେନ୍ତା ଯେ ଖାଲି, ଆଉ ଇନ ରନ୍ଧାବଢ଼ା କରିକି ଖାନାପିନା କରି ନେମୁ, ରାତି ଶୁଇଲା ବେଲେ ତାପରେ ତଲ୍କେ ଯିମୁ ସୁଆସୁଇ କରମୁ, ନହେଲେ ଆରି ବଖା ତୁ ବି ହେଇଯିବ, ତ ଚାଲୁନ୍ ଫିର୍ ମୁଇଁ ରାନ୍ଧି ଦେସି ଦେଖୁନ୍, ଗୋଟେ ଆଡ଼େ ଭାତ ବସେଇଛେ ଗୋଟେ ଆଡ଼େ କାଣା ବେଟା ଗୋଟେ ଆଡ଼େ ଭାତ ବସେଇଛେ ଗୋଟେ ଆଡ଼େ ଭାଜି ଶାଗେ ନୁହେଁ କରିଥିବା ତେଲ ଜଷ୍ଟ ଖାଲି ପାଣି ଟିକେ ସିଝାଲା ଟାଇପ୍ର କରିଦେଇଛେ ସେଟାକେ ସନ୍ତିଟିମି ଆହାଜିନିକା, ତ ଫେର୍ ଚାଲୁନ୍ ରନ୍ଧାବଢ଼ା କର୍ସି, ଆଉ ଇନୁ ଆମର ଚିରକୁଟମାନଙ୍କୁ ଦେଖୁ ଖେଲୁଛନ୍, ଇଟା ସବୁ ଡବା ମାନେ ସିଆଡ଼େ ଆଚାର ଡବା ଡବା ମାନେ ସବୁ ପଡ଼ିଛେ, ଫେମା ନ ଥାଉ ପଛେକା ରାନ୍ଧି ବାଢ଼ି ସାରସି, ବାର ତ ବଜିଗଲାନ ଆଉ 12 ବଜେ ଚା ରନ୍ଧା ଷ୍ଟାର୍ଟ ହେଉଛେ, ଜଷ୍ଟ ଚାଉଲ ଲଗେଇଛେ ଇହାଦେ ଗାଡ଼ି ଆସୁଛି ଆମ, ଆଉ ଏଇଟା ଦେଖୁନ୍ ପବନ ନିକେ ଏନ୍ତା ପବନ ଦେଉଥିଲା ଯେ ହେନ କିନି ଗ୍ୟାସ୍ ନା ଜଲୁଥେଇ ଗ୍ୟାସ୍ ନା ଜଲୁଥେଇ ବେଲେ ହେଟା କପଡ଼ା ଗୁଟିକେ ଦେଇଦେଇଛେ ଝରକାରେ ଇଆଡ଼ର ଝରକାରେ, ଆଉ ଆଉ ଗୋଟେ ସାଇଡ଼୍ ଆଡ଼େ ଝରକା ଅଛେ ସିଆଡ଼େ, ତ ସିଆଡ଼େ ନା ଦେଇ ହେନ୍ତା କିଛି, ଆଉ ଇଆଡ଼େ ଏଇଟା ଦେଇ ନେଉଛେ ଗ୍ୟାସ୍ ଜାଲି ଦେଖିଲି ନା ଜଲ୍ଲା ଭୁଟ ଭୁଟ ଲିଭିଯେ, ତ ଏକ୍ଚୁଆଲି ପବନର ଲାଗି ଲିଭିଯେ, ତ ଏଇଟା ବଜି ଯାଇଥିଲା ନ 12, ଆଉ ମୁଇଁ ଚାଉଲ ଲଗେଇ ନେଇଥିଲି ଆଉ ସିଆଡ଼େ ଶାଗକେ ବସେଇ ନେଇଥିଲି, ତ ଏଇଟା ଶାଗକେ ହାତେ ସନ୍ତିଲି ମୁଇଁ ଭାଜି ଶାଗ ରାନ୍ଧିମି, ଆଉ ଭାଜି ଶାଗ ନିଜର ଘରେ ବାହାରୁଛେ, ଭାଜି ଶାଗ ମୂଲା ଶାଗ ଜହ୍ନି ପୁଟଲ କଟଲା ଇହାଦେ, ଆଉ ଏଇଟା
ପେନ୍ ଟିକେ ଚଟା ଉଲ୍ଚି ନେଇଥିଲି କାଁ କରି ବୋଲେ ଜଲ୍ଦି ଯେତ୍କି ପେନ୍ ଫୁଟବାର ଗରମ ହେବାର କଥା ହେଇଯାଇଥିଲା ଆଉ ଚାଉଲ ଆଲି ବେଲେ ଗଞ୍ଜା ଟିକେ ବେଶୀ ପେନ୍ ହେଇଗଲା ଚାଉଲ ଲଗେଇଲେ ବୋଲି ପେନ୍ ସବୁ ଉପରେ ପଳେଇ ହେବା ନା ବୋଲେ ପେନ୍କେ ଉଲ୍ଚି ନେଇଥିଲି ବୋଲେ ଭାତ ଫୁଟି ସାରିଲା ପରେ ଟିକେ ଫେରେ ଜାଙ୍କି ହେଲା ବେଳେ ହେଇଗଲା ଭାତ ତାର ମାନେ ପେନ୍ କମ୍ ଲାଗ୍ଲା ବେଲେ କିନ୍ତୁ ସେ ଚଟ୍ ପେନ୍ ଥିଲା ଟିକେ ଦେଇନେଲି ଭାତେ ଆଉ ଭାତ ରାନ୍ଧ୍ମି ଆଉ ଶାଗ ଆଉ ରାନ୍ଧ୍ମି ସୋମବାର ଦିନ ଥିଲା ତ ସେଥିର୍ଲାଗି କଡ଼ଲା ଭାଜ୍ମି ବୋଲିକିରି ବାହାର କରିଥିଲି ନ ଆଉ ସୋମବାର ଦିନ ନାଇଁ ଖାନ୍ କଡ଼ଲା ସୋମବାର ଗୁରୁବାର କହିସନ୍ ବେଲେ ନେଇକେ ମୁଇଁ ଏଇନା ରାନ୍ଧେନ ଆଉ କଡ଼ଲା ବୋଲି ଆଉ ଶାଗକେ ସନ୍ତୁଲି ନେମି ଶାଗ ସନ୍ତୁଲି ସାରିଲା ପରେ ଆଲୁ ଯୁଡ଼େ ଭାଜି ନେମି ବୋଲି ଆଲୁ ଯୁଡ଼େ ଭାଜି ନେଲି ଆଉ କିଛି ନାଇଁ ରାନ୍ଧି ହେନ୍ତା ଆଉ ଜର୍ ତ ମାନେ ଆଜ୍ଞା ପାତରଘଣ୍ଟା ଛୁଟି ଛୁଟା ଟିକେ କେହି ହେନ୍ତା ନେଇ କେନେ ଖାଇବାର୍ କିନି ଜୋର୍ ତବର ଲାଗି ବୋଲେ ସେଥିର୍ ଲାଗି କିନି ଦେଲ୍ ବି ମନ୍ ନାଇଁ ଲାଗ୍ବାର୍ ଭଲ୍ ନାଇଁ ଲାଗ୍ବାର୍ ମସଲା ଜିନିଷ୍ ବି ଭଲ୍ ନାଇଁ ଲାଗ୍ବାର୍ ବୋଇଲି ବୋଲେ ଶାଗ ରାନ୍ଧିଲି ପାତଲଘଣ୍ଟା ଟିକେ ଚୁଡ଼ି ଚୁଡ଼ି ଆଉ ଆଲୁ ଟିକେ ଭାଜି ନେଲି ଆଚାର ଉଚିରି କରି ଖାଇ ନେବେ ନ ହେନ୍ତି କରି ବୋଇଲି ଆଉ ତ ସତ୍କେ ସତ୍ ବି ନାଇଁ ଖାଇଲି କିହି ଭାତ ପଖାଲନ୍ କରି ଦୁଦିଟା ଖାଇଲି ମନ୍ ନାଇଁ ଲାଗ୍ଲେ ଦେଖ୍ବ ତ ଭଲ୍ ନାଇଁ ଲାଗେ ମୁହଁ କାନ୍ ତ ଭାତ ପଖାଲ୍ ବି ନାଇଁ ଖାଇଲି ତ ହେତ୍କି ହିଁ ରାନ୍ଧିଲି ଆଉ ଭିଡ଼ିଓ ବି ଆଉ ନାଇଁ କରିପାରିଲି ଆଗ୍କେ ତ ଫ୍ରେଣ୍ଡସ୍ ମାନେ ଠିକ୍ ଅଛେ ଭିଡ଼ିଓ କାଁ କରି ନା ପାରିଲି ବେଲେ ନେଇକେ ଉପର ବେଲା ନେଇକେ ହେପିର କାନ ପୁରା ପାଚି ଯାଇଥିଲା ସେ ଯେନ୍ ଫୁଡ଼େଇ ହେଇଛିଟା ତ ବହୁତ ପୁଜ ରକତ ପୁରା ବାହାରିଲା କେତିନିଟି ବେଲେ ନେଇକେ ସେ ଆଉ ନା ରହିଲା ଦିହେ ତାର ସକାଳୁ ଚଟ୍ କରିଥିଲା ନ ପୁରା ଅଖମ ଅଖମ ଚଟ୍ କରୁଥାଏ ଯେ କିନି ମୁଇଁ କାନର୍ ଲାଗି ବୋଲିକିରି ଆକ୍ଚୁଆଲି ଜାଣି ନା ପାରୁଥାଏ କାନଟା ଏକା ଠମଠମଉଥିଲା ନ ବେଲେ ଉପର ବେଲା ଦେଖୁ ତ କେନ୍ତା ହେଇଛି ବୋଲି ଦେଖିନେମି ବୋଲିକି ସବୁ ପୁରା ବାହାରିଗଲା ବେଲେ ନେଇକେ ଉଷାସ ଲାଗିଥିବା ତାର କାନ୍କେ ହେଲେ ଚେଉଥିଲା କେଁ ଯେ ସେ ନା ରହିଲା କାନ୍ଲା କେତେନି କେତେ ବେଲେ ନେଇକେ ଆଉ ମୁଇଁ କେହିନିଟା ଭିଡ଼ିଓ ସୁଟ୍ କରି ନା ପାରିଲି ଉପର ବେଲାର ଆଉ ତ ସେଥିର୍ଲାଗି ନା କରି ତାର ସାଙ୍ଗେ ଉପର ବେଲା ନେଇ ବି ରାନ୍ଧି ଭାତ ଯୁଡ଼େ ରାନ୍ଧି ତେଲ ଟିକେ ରାନ୍ଧି ଖାଲି ଆଉ ଆଲୁ ସିଝେଇ ନେଇଥିଲି ଯେ ଚିଟ୍କି ଚୁଟ୍କା କରି ହେନ୍ତି କରି ଖାଇଲି ମୋର ଛୁଆଟି ହେଲେ କୁହୁରି ଯାଉଥିବା ମନେ ଲାଗେ ବୋଲୁଥିବା ହେଲେ ତାହାକେ ଛାଡ଼ିକରି ହେଲେ କେନ୍ତି କରି ରାନ୍ଧବା ଛୋଟ ଏଇଟା ଜ୍ୱର ତ ବେଲେ ତ ଛୁଆମାନେ ହେନ୍ତା କରସନ୍ ନା ବେଲେ ସେଥିର୍ଲାଗି ନାଇଁ ରାନ୍ଧିଲି ଆଉ କିଛି ତ ଫ୍ରେଣ୍ଡସ୍ ମାନେ ଠିକ୍ ଅଛି ଭିଡ଼ିଓ କିନ ଏନ୍ କରମି ଯଦି ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ଟେ କରିବି ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବି ତ ଫ୍ରେଣ୍ଡସ୍ ଠିକ୍ ଅଛି ରହିଲି ବାଏ ବାଏ ଟେକ୍ କେୟାର୍।